ଓଡ଼ିଶାରେ ଯେତେବେଳେ ବିଜେଡି ସରକାର ଚେଞ୍ଜ ହେଇ ବିଜେପି ସରକାର ଆସିଲା, ନୂଆ ସରକାର ଆସିଲା ମାତ୍ରେ ହିଁ ସେ ଫାଷ୍ଟ ଡିକ୍ଲେୟାର କରିଥିଲା ସୁଭଦ୍ରା ଯୋଜନା। ସୁଭଦ୍ରା କେବେଠାରୁ ଷ୍ଟାର୍ଟ ହେବ, କେବେଠାରୁ ଏଇଟା କାର୍ଯ୍ୟକାରୀ ହେବ, କେବେଠାରୁ ଲୋକଙ୍କ ଆକାଉଣ୍ଟ ପଇସା ଆସିବ, ସେ ବିଷୟରେ ଆପଣ ଯଦି କିଛି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ଏ ଭିଡ଼ିଓ ଟୋଟାଲ ଟିପ୍ପଣୀ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ୱେଲ୍ ଫ୍ରେଣ୍ଡ, ଆପଣ ଯେମିତି ଜାଣିଥିବେ, ରାଜ୍ୟ ସରକାର ଚେଞ୍ଜ ହେଇସାରିଲା ପରେ ବିଜେପି ସରକାର ମେନ୍ ପଏଣ୍ଟଟି କରିଥିଲା ସୁଭଦ୍ରା ଯୋଜନା ନେଇକି। ଏବେ ସୁଭଦ୍ରା ଯୋଜନା ନେଇକି ଆମ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ମାଝୀ ଆଉ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରତିଭା ପରିଡ଼ା, ଏବଂ ବଡ଼ କିଛି ଟିପ୍ପଣୀ ଦେଇଛନ୍ତି ପ୍ରେସ୍ କନଫରେନ୍ସରେ, ଯୋଉଟା ସେ କହିଛନ୍ତି ସୁଭଦ୍ରା ଯୋଜନା ପାଇବାକୁ କିଏ ଯୋଗ୍ୟ ଅଛନ୍ତି ଆଉ ଗୋଟେ ଫ୍ୟାମିଲି କେତେ ଜଣ ମିଳିବ, ମିଳିବାର ତାର କ୍ରାଇଟେରିଆ କ'ଣ ଅଛି, ଏହାକୁ ନେଇ ସେ ବହୁତ କିଛି ଟିପ୍ପଣୀ ଦେଇଛନ୍ତି। ତାହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଡିସ୍କସନ୍ କରିବା। ସୁଭଦ୍ରା ଯୋଜନା ଫ୍ୟାମିଲିରେ ଗୋଟିଏ କେବଳ ମହିଳା ପାଇପାରିବେ, ଯାହାର କି ଇନକମ୍ 12,000ରୁ କମ୍ ଥିବ ମନ୍ଥଲି। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ସୁଭଦ୍ରା ଯୋଜନା ପାଇବା ପାଇଁ ଆପଣଙ୍କ ପାଇଁ ଜବ୍ କାର୍ଡ ବା ରାସନ କାର୍ଡ ଥିବା ଦରକାର ଆପଣ ଫ୍ୟାମିଲି ମଧ୍ୟରେ। ଥାର୍ଡ ପଏଣ୍ଟ ରହୁଛି କ'ଣ? ସୁଭଦ୍ରା ଯୋଜନା ପାଇବା ପାଇଁ ଆପଣ ଏଲିଜିବିଲିଟି କେମିତି ହେବେ? କାରଣ ସୁଭଦ୍ରା ଷ୍ଟାର୍ଟ ହେବାକୁ ଯାଉଛି ଆମର ଅଗଷ୍ଟ 15 ତାରିଖରେ। କାରଣ ଏଇଟା ଅଲରେଡି ଆମର ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରତିଭା ପରିଡ଼ା, ସେ କନଫରେନ୍ସରେ ଡାଇରେକ୍ଟ କହିସାରିଥିଲେ, ଅଗଷ୍ଟ 15 ତାରିଖରୁ ଆର ଶୁଭାରମ୍ଭ ହେବ। ଆଉ ଆମର ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଜନ୍ମଦିନ ଦିନ ସେପ୍ଟେମ୍ବର 23 ତାରିଖ ଦିନ ହେଉଛି ତାଙ୍କର ଜନ୍ମଦିନ। ସେ ଜନ୍ମଦିନ ଦିନ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଏହାର ଶୁଭାରମ୍ଭ କରିବେ, ଯୋଉଟାକି ଠିକ୍ ଅଗଷ୍ଟ 23 ତାରିଖ ଦିନ ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ। ସୋ ଏହାର ସତ୍ୟତା କେତେ ଅଛି? କାରଣ ଆମେ ଏବଂ କନଫରେନ୍ସରେ, କାରଣ ଆମେ ଅଲରେଡି 2 ମାସ ହେଲା ଶୁଣି ଆସୁଛୁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା। ଲୋକେ ବହୁତ କିଛି ଆପ୍ଲାଏ କରିସାରିଲେ ଅନଲାଇନରେ, ବଟ୍ ଏହାର ସତ୍ୟତା କେତେ ଅଛି ଆମେ ଏବଂ କନଫର୍ମ ହେଇନାହିଁ। କିନ୍ତୁ ଏବେ ଯେହେତୁ ମୋହନ ମାଝୀ ଚିଫ୍ ମିନିଷ୍ଟର ଆଉ ଉପର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରତିଭା ପରିଡ଼ା, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ସୋ ଦିଲ୍ଲୀ ଗସ୍ତରୁ ସେ ଆସିଲା ପରେ ପ୍ରେସ୍ କନଫରେନ୍ସରେ ସେ ଡିଟେଲ୍ସ କହିଦେବେ ଯେ ପାଇବା ପାଇଁ କିଏ ଯୋଗ୍ୟ ଆଉ କେବେଠୁ ଷ୍ଟାର୍ଟ ହେବ। କିନ୍ତୁ ଏବେ ଯେତିକି କଥା ଶୁଣିବାକୁ ମିଳୁଛି ଆମକୁ, ଅଗଷ୍ଟ 15ରେ ଏହା ଡିକ୍ଲେୟାର ହେବ, କ'ଣ ଫର୍ମାଟ୍ ଅଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆଉ ସେପ୍ଟେମ୍ବର 23 ତାରିଖ ଦିନ ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ।